ଶୀତ ସକାଳ ସକାଳର ଟିକେ କଅଁଳିଆ ଖରା ଆଉ ଟିକେ ଗରମ ଚା ବିନା ତ ବିଲକୁଲ ଅଧୁରା। ହେଲେ ଶୀତ ଦିନର ଏଇ ଭିଡ଼ିଓ ପୋଷ୍ଟ କରୁ କରୁ ଖରା ଦିନର ସକାଳ ଆସି ପହଞ୍ଚିଗଲାଣି। ଏବେ ଆଉ ସେ ସକାଳର ଖରା ଦରକାର ନାହିଁ, ଦରକାର କେବଳ ଛାଇ ହିଁ ଛାଇ। ଆଉ ଭିଡ଼ିଓଟି ଲେଟ୍ ପୋଷ୍ଟ କରିବାର କାରଣ ହେଉଛି ମୋର ପରା ଗୋଟେ ଚାକିରି ହେଇଯାଇଛି। ଖାଲି ଏମିତି ସେମିତି ଚାକିରି ନୁହେଁ, 24x7 କାମ ବି କରିବାକୁ ପଡ଼ୁଛି। ଆଉ ପୋଷ୍ଟିଂଟା ବି ଛୋଟ ମୋଟ ପୋଷ୍ଟ ନୁହେଁ, ଗୋଟେ ବଡ଼ ପୋଷ୍ଟରେ ହେଇଛି। ଛାଡ଼ନ୍ତୁ, ଏତେ ବୁଲେଇ ବଙ୍କେଇ ନ କହି ସିଧା ସିଧା କହୁଛି, ଚାକିରିଟା ସିନା କେଉଁ କଲେଜ କିମ୍ବା ଅଫିସ କିମ୍ବା ସ୍କୁଲରେ ହେଇଥିଲେ ଚଳିଥାନ୍ତା। ଭଗବାନ ମୋତେ ମା' ହେବାର ଚାକିରି ଦେଇଛନ୍ତି। ଆଉ ସବୁ ମା' ମାନେ ତ ରିଲେଟ୍ କରିପାରୁଥିବେ କି ପିଲାର ଧନ୍ଦା ସାରି ତାପରେ ଆଉ ସବୁ ମ୍ୟାନେଜ୍ କରିବା କେତେ କଷ୍ଟ। ଆଗରୁ ତ ସମସ୍ତେ ସବୁକିଛି ନିଜ ଇଚ୍ଛାରେ କରୁଥିବେ, ହେଲେ ପିଲା ହେଲା ପରେ ଶୋଇବା, ଖାଇବା, ବସିବା ସବୁ ତା ଇଚ୍ଛାରେ। ନିଜ ଦାୟିତ୍ୱ ଉପରେ ତା'ର ଗୋଟେ ବଡ଼ ଦାୟିତ୍ୱ। ପ୍ରଥମେ ତା ଦାୟିତ୍ୱ ତୁଲାଅ, ତାପରେ ନିଜକୁ ଦେଖ। ଠିକ୍ କହିଲି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ହଁ, ଭିଡ଼ିଓଟିକୁ ଦେଖିସାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।